ଗଲା ସ୍କୁଲ ତା ଯାଇକି ପଡ଼ିଗଲା ବାଟରେ, ଆଣ୍ଠୁ ଖୁଣ୍ଡିଆ ହେଇଗଲା କେଉଁ ଆଣ୍ଠୁଟା, ଆଣ୍ଠୁ ଖଣ୍ଡିଆ ହେଇ ଲିପଷ୍ଟିକ୍ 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 ତ ଲିପଷ୍ଟିକ୍ ହେଇଗଲା ଡନ୍, ପିନ୍ଧିଦେଲା ଏବେ ବ୍ୟାଙ୍ଗଲ୍। ହାଇ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ମୁଁ ମୋନାଲିସା, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫ୍ ଷ୍ଟାଇଲ୍କୁ। ତ ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ସଂକ୍ରାନ୍ତି ବି। ପ୍ରଥମାଷ୍ଟମୀର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ କେଲା କିଣି ଶୋଇଛି, ଆଉ ପ୍ରଥମାଷ୍ଟମୀରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓରେ ବନି ରୁହନ୍ତୁ, ଯଦି ଭଲ ଲାଗିବ ଲାଇକ୍ ଆଉ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କମେଣ୍ଟ କରି କହିବେ ଆମ ଭିଡ଼ିଓ କେମିତି ଲାଗୁଛି। ତ ମୁଁ ପୁରା ଗାଧୋଇ ପାଧୋଇ ସାରିଲିଣି, ଠାକୁର ବି ପୂଜା ଦେଖି ପାରୁଥିବେ କରିସାରିଲିଣି, ସଜବାଜ ହେଇସାରିଲିଣି। ତ ଠାକୁର ଏଠି ଫୁଲ ନଥିଲା, ତ ଫୁଲ ମଧ୍ୟ ଭୋରୁ ଭୋରୁ ମୁଁ ଆଣିପାରିବିନି ସେଥିପାଇଁ, ଆଉ ମୁରୁଜ ବି ପକେଇ ପାରିନି, ମୁରୁଜଟା ମୁଁ ସବୁ କାମ ସରିଲେ ଯାଇ ପକେଇବି, ଗେଲାକୁ ଉଠେଇବି ତାକୁ ଗାଧେଇଦେବି। ଏବେ ବନଉଛି ପିଠା ଗେଲା ପାଇଁ, ତ ଆଜି ଆଉ ଇଏ ତ କରିହେବନି, ଏଣ୍ଡୁରି ଫେଣ୍ଡୁରି ମୁଁ କିଛି କରିପାରିବିନି, କାରଣ ତ ସ୍କୁଲ ଅଛି, ଛୁଟି ଥିଲେ ଯାଏ ତ ନା, ତ ସ୍କୁଲ ଅଛି। ଆଉ ଭାବୁଛି ଡ୍ରେସ୍ ପିନ୍ଧେଇଦେଇ ଠାକୁର ଏକା ଓଳେଇ କରେଇଦେବି, ପୁଣି ଓହ୍ଲେଇଦେଇ ୟୁନିଫର୍ମ ପିନ୍ଧେଇ ତା ସ୍କୁଲ ଯିବ, ତା ଆଇଲି ପିନ୍ଧିବା ଆଉ ସଜବାଜ ଆଉ ଟିକେ ଯାହା ହେବ। ଆଉ ଏଠି ବନଉଛି ପିଠା, ତା ପାଇଁ ପିଠା ଆଉ ଏପଟେ ଭାତ ବସେଇଛି, ତ ପିଠା ଏବେ ବନେଇ ନେବି। ତ ଚକୁଳି କରିବି, ପୁର ଦିଆ ଚକୁଳି ଯେଉଁଟା ସେଇଟା କରିବି, ସେ ଖାଇବ ଆଉ ଟିଫିନ୍ ବି ସେ ଆଉ ନେଇଯିବ। ପତ୍ର ତ ନାହିଁ, କଦଳୀ ପତ୍ର ହେଇଥିଲେ ହେଇଥାନ୍ତା, ହେଲେ ଟାଇମ୍ ନାହିଁ, ତାକୁ ସ୍କୁଲ ପାଇଁ ବି ରେଡ଼ି କରିବା ପରେ ତାର ମନ ସ୍କୁଲ ନଷ୍ଟବେଳେ ହେଇଥିଲା, କିଛି ନାହିଁ କରିକି ତାକୁ ଇଏ କରିଥାନ୍ତା। ତ ପିଠା ସରିଲାଣି, ଡାଲି ଡାଲମା ବସେଇ ଦେଇଛି, ଡାଲମା ବସେଇ ଦେବି, ଗେଲାର ମାନେ ରେଡ଼ି ହେଲା ଭିତରେ ଡାଲମା ବି ହେଇଯାଇଥିବ, ମାନେ ସ୍କୁଲ ଛାଡ଼ି ଆସିଲା ପରେ ଛୁଙ୍କ ହେରିକା କରିବି, ଶାଗ ହେରିକା ଭାଜିବି। ତ ଭାତ ବି ହେଇଯାଇ, ଭାତ ଗାଳିକି ଥୋଇ ଦେଇଛି, ଏବେ ଯିବି ଗେଲାକୁ ଉଠେଇବି, ତା'ର କାମ ଆରମ୍ଭ କରିବି, ତା'ର ସବୁ ଟିଫିନ୍ ଫିଫିନ୍ ସବୁ ରେଡ଼ି କରି ତାକୁ ଉଠେଇ ନେବି, ତା'ପରେ ସେ ପୂଜା ପୂଜା କରିବ, ଇଏ କରିବ, ଓଳି ଖାଇକିରି ତା'ର ପିଠା ପିଠା ଖାଇକି ସ୍କୁଲ ଯିବା ଆଉ। ଗେଲା ଗାଧୋଇକି ପଳାଇ ଆସିଲାଣି, ବ୍ରଶ କରି ଗାଧୋଇ ପଳାଇ ଆସିଲାଣି, ଅନେଇ ଗୁଡ୍ ମର୍ଣ୍ଣିଂ କହିଦିଆ। ତ ଏଠି ତାର ସବୁ ସଜ ଜିନିଷ ଥୁଆ ହେଇଛି, ତ ଗେଲା ହେଇକିଣି ହେଇଯିବ ରେଡ଼ି, ହେଇଗଲା ରେଡ଼ି ତା ନ୍ୟୁ ଡ୍ରେସ୍, ତ ଆଇଲେ ପୁଣି ଆଉ ଥରେ ପିନ୍ଧିବା ଆଉ। ଠାକୁର ଏକା ଓଳିକି ହେଇସାରିଲା, ହେଇଗଲା ଏଇଖିଣି ଯିବ ସ୍କୁଲ, ତ ଡ୍ରେସ୍ ଓହ୍ଲେଇକି ଏଇଖିଣି ଗଲା, ଆଇଲେ ପିନ୍ଧିବ। ତ ଏବେ ପିଠା ଖାଇସାରିଲା, କ୍ଷୀର ଟିକେ ପିଇ ଦେଉଛି, ପିଇ ଦେଇକି ବାହାରିବା ଆଉ, ତାପରେ ଆଇଲେ ଯାଇକି ପୁଣି ସଜବାଜ ହବ। ମୁଁ ବି ହେଇଗଲି ଡ୍ରେସ୍ ଫ୍ରେସ୍ ପିନ୍ଧିକିରି ରେଡ଼ି, ତ ଗେଲା ଖାଇପି ଟଏଲେଟ୍ ଫଏଲେଟ୍ ଗାଧେଇ ପାଧେଇ ସାରି ତାର ସବୁ ରେଡ଼ି ହେଇଗଲା, ବାଟରେ ଅଛନ୍ତି ଠାକୁର, ତ ଦର୍ଶନ କରେଇ ନେବି, ଦର୍ଶନ କରେଇକିରି ଆସିବି ଗେଲାକୁ ଛାଡ଼ିକିରି ସ୍କୁଲ। ସ୍କୁଲରୁ ଆସିଲା ପରେ ଅଷ୍ଟମୀ ପୁଣି କରିବ ଗେଲା ଆଉ, ପିନ୍ଧିବ ବାଇ କରିଦିଅ, ଆମେ ଯାଉଛୁ ସ୍କୁଲ, ସ୍କୁଲ ଯାଇଲେ ଓଡ଼ିଶାରେ ଥାନ୍ତା, ଗେଲାର ଛୁଟି ଥାନ୍ତା ଆଜି ସ୍କୁଲ। ପିଣ୍ଟି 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 ବି ଚାଲ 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 ଚାଲ, ବାଇ କରିଦିଅ ବାଇ କରିଦିଅ ବାଇ କରିଦିଅ ବାଇ କରିଦିଅ ବାଇ କରିଦିଅ, ଟାଇମ୍ ହେଲା ଟାଇମ୍ ହେଲା।
ତାକୁ ସ୍କୁଲରେ ଛାଡ଼ିକି ଆଇଲି। ଶାଗ ବାଛିକି କାଲି ରଖିଦେଇଥିଲି, ତ ଆକୁ ନେଇ ଯାଉଛି ଧୋଇଦେବି, ତା ପାପା ଆଇଲେ ଖାଇବେ। ତ ଠାକୁର ଫାକୁର ସବୁ ପୂଜା କାମ ସରିଛି, କପଡ଼ା ଫପଡ଼ା ଧୋଇଦେଇଛି, ଖାଲି ଶୁଖେଇବି। ଆଉ ଏଠି ଆଉ ମୋ ପାଇଁ ଟିକେ ପିଠା କରିକି ଖାଇବି ମୁଁ। ତ ପିଲାକୁ ଛାଡ଼ିକି ଆଇଲି, ମୁଁ ଦେହ କମି ଯାଉଛି ପୁରା, କାକର ଦେହ ପଡ଼ୁଛି, ଟିକେ ଟିକେ ଖରା ହେଲେ କାକର ପଡ଼ୁଛି କାନ ପୁରା ଇଏ, ମୁଁ ଛୁପେଇ ଗୋଟେ ଟୋପି ଆଣିବାକୁ ପଡ଼ିବ। ତ ପଖାଳ ବାଡ଼ି ଦେଇଛି, ମୁଁ ଖାଇଦେବି ଏଇକିଣି। ତ ତା ପମ୍ପା ଗରମ ଖାଇବେ, ସେଠି ଏଇଠି ଖାଇବେ ମୋ ସହିତ। ତ ଆଜି ଲାଗି ଦଶଟା, ଦଶଟାରେ ଖାଇଦେବି, ସେଟା ଆଉ ଶୋଇବେ। ତ ମୁଁ ଏଠି ମିକ୍ସଚର ଶାଗ ଭଜା ଆମ୍ବୁଲ ଟିକେ ଦଳିବି, ଖାଇଦେବି ପୁରା ପେଟେ, ଯିବି ଗେଲାକୁ ଆଣିବାକୁ। ଆଉ ଗେହ୍ଲା ଆସିଗଲାଣି ସ୍କୁଲରୁ, ସ୍କୁଲରୁ ଆସିଲେ ଏବେ ଟିକେ ଅଷ୍ଟମୀ ପାଇଁ ସଜ ହେବ। ସେତେବେଳେ ତ ଖାଲି ସେମିତି ପିନ୍ଧିଦେଇ ଠାକୁର ଦର୍ଶନ କରି ପଳାଇଥିଲା, ଏବେ ହେବ ଅଷ୍ଟମୀ ସଜ। କ'ଣ ଆପଣମାନଙ୍କୁ ଦେଖେଇବ କେମିତି ସଜ ହେବ ସିଏ, କ'ଣ ଗେହ୍ଲା ସ୍କୁଲ ଯାଉ ଯାଉ ପଡ଼ିଗଲା ବାଟରେ, ଆଣ୍ଠୁ ଖୁଣ୍ଡିଆ ହେଇଗଲା, କେଉଁ ଆଣ୍ଠୁଟା, ଆଣ୍ଠୁ ଖଣ୍ଡିଆ ହେଇଯାଇଛି ମୋ ଜ୍ୱର ଲାଗିବ। ଗେହ୍ଲା ପୁରା ହେଇଗଲାଣି, ଏବେ ଗାଙ୍ଗ ସହିତ ଲଗେଇ ରେଡ଼ି, ଚୁଟିଟା ଏମିତି ଥିବ କି କ'ଣ କରିବାକୁ ପଡ଼ିବ। ଗୋଲାପ ଫୁଲ ଲଗେଇ ଦେଲା, ଗୋଲାପ କ୍ଲିପ୍, ତାପରେ ଗେହ୍ଲାର ଲୁକ୍ ଏମିତି ରହିଛି ଆଜି। ଗେହ୍ଲା ହେଇକି ଆଖି ଦେଖିଲେ, ଆଖି ମେକଅପ, ଆଖି ବନ୍ଦର, ଆଖି ଏମିତି ହେଇଛି ଗେହ୍ଲାର ଲୁକ୍। ଗେହ୍ଲା ଡ୍ରେସ୍ ଏମିତି କରିକି ଟିକେ ବୁଲି ପଡ଼ ତା ସାଥି ଲୋ ବୋପାଇ ଲୋ ବୋପାଇ ଲୋ ବୋପା ହଉ ପଡ଼ିଯିବ ପଡ଼ିଯିବ ତା ତ ଏମିତି ଦରକାର ବୁଲାବୁଲି ରହ ଏଠି ଆଉ ନାଇଁ ଗେହ୍ଲା ଆଉ କେମିତି ଅଷ୍ଟମୀରେ ମେକଅପ୍ କଲି ଆପଣମାନେ ଦେଖିପାରିବେ। ସିମ୍ପଲ୍ ମେକଅପ୍ କଲି, କିଛି ଫାଉଣ୍ଡେସନ୍ କିଛି ଇଏ ନାହିଁ, ତାରି ପାଉଡ଼ର କ୍ରିମ୍ ଆଉ ସିମ୍ପଲ୍ ସେ ଆପଣ ଯଦି ଏମିତି ସଜ କରିଯାଉଛନ୍ତି ନା ଛୋଟ ପିଲାଙ୍କୁ, ତ ଲାଇନର୍ ରଖିଦିଅନ୍ତୁ, ଇମ୍ପୋର୍ଟାଣ୍ଟ ତାଙ୍କ ଆଇଜ୍, ତାକୁ ଯଦି ଭଲକରି ଇଏ କରିଦେବେ ନା ବହୁତ ସୁନ୍ଦର ଲାଗିବେ। ତ ଗେହ୍ଲାର ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ, ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ତ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସେୟାର୍ ବି କରିଦିଅନ୍ତୁ, ଆଉ ଲାଇକ୍ କରିନାହାନ୍ତି ଲାଇକ୍ ବି କରିଦିଅନ୍ତୁ। ତ ଆମେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ବାଏ।